ପାଣି ସମସ୍ୟାକୁ ନେଇ ସାହି ବାସିନ୍ଦାଙ୍କ ରାସ୍ତାରୋକ। ଖଜୁରୀପଡ଼ା ବ୍ଲକ ସୁଡ୍ରୁକୁମ୍ପା ଉପର ସାହି ବାସିନ୍ଦାଙ୍କର ସୁଡ୍ରୁକୁମ୍ପାଠାରେ ଫୁଲବାଣୀ ବୌଦ୍ଧ ଜାତୀୟ ରାଜପଥ ଉପରେ ହାଣ୍ଡି ମାଠିଆ ରଖି ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାନୀୟ ଜଳ ସଙ୍କଟ ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ଟୋପାଏ ପାଣି ପାଇଁ କଲବଲ ହେଉଛନ୍ତି ଲୋକେ। କୂଅ ନଳକୂଅରୁ ପାଣି ଶୁଖିଗଲାଣି, ପାଣି ପାଇପ୍ ପଡ଼ିଛି, କିନ୍ତୁ ଜଳ ଯୋଗାଣ ନାହିଁ। ଦୀର୍ଘଦିନ ହେଲା ଅଞ୍ଚଳରେ ଏହି ସମସ୍ୟା ଲାଗି ରହିଥିବା ବେଳେ ଖରା ଚାରି ମାସ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ ବିଡିଓଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରିପାରୁନି। ଏନେଇ ଏବେ ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ସ୍ଥାୟୀ ସମାଧାନ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ରାସ୍ତାରେ ହାଣ୍ଡି ମାଠିଆ ଗରା ବାଲ୍ଟି ରଖି ବିରୋଧ ପ୍ରଦର୍ଶନ କରିଛନ୍ତି, ଫଳରେ ଶତାଧିକ ଗାଡ଼ି ମୋଟର ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ତେବେ ଘଟଣାସ୍ଥଳରେ ସୁଡ୍ରୁକୁମ୍ପା ଫାଣ୍ଡି ଅଧିକାରୀ ଏବଂ ଖଜୁରୀପଡ଼ା ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପାଣି ଟ୍ୟାଙ୍କର ଯୋଗାଇ ଦେବା ସହ ପିଇବା ପାଣିର ସ୍ଥାୟୀ ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ଘଟିଥିଲା। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।